ଚୁଟିକି ଚୁଲ୍ ଆଉ ଆଖିକି ହେଉଛି ଚୋକ୍ ଆଉ ନାକକୁ ହେଉଛି ନାକ୍ লিপস ମାନେ ଓଠକୁ ହେଉଛି ଠୋঁଟ ଦାନ୍ତକୁ ଦାନ୍ତ ଜିଭକୁ ଜିଭ୍ ଆଉ କାନକୁ କାନ୍ ଆଉ ମୁହଁକୁ ମୁଖ ଆଉ ବେକକୁ ଗଲା ଛାତିକି ହେଉଛି ବୁକ୍ ଆଉ ପେଟକୁ ହେଉଛି পেট ଆଉ ତମ ପିଠିକି ହେଉଛି ପିঠ ହାତକୁ ହେଉଛି ହାତ କହୁଣିକି ହେଉଛି କনুଇ ଆଙ୍ଗୁଠିକି ହେଉଛି ଆଙ୍ଗୁଲ আর পা মানে ଗୋଡ଼କୁ ହେଉଛି ପା ଆଉ ତୁମ ଆଣ୍ଠୁକୁ ହେଉଛି ହାঁଟୁ ଆଉ ଉରୁତକୁ ଉରୁତ ମାନେ ତମର ଜଙ୍ଘକୁ କୁହନ୍ତି ଉରୁତ ଏଇ ହେଉଛି ଆମର ବଡି ପାର୍ଟସ୍ ଆଉ এইগুড়াক হচ্ছে বঙ্গলাতে আমার বডি পার্টস কুহতি বাই বাই।